କେତେ ବଣ କି ସୁନ୍ଦର ଲାଗୁଛି। ଯାଏ ଯାଏ ଗୋଦାବରୀକୁ ଯାଏ ସ୍ନାନ ସାରି ଦିଏ। ଏକ ଦିନ ସୂର୍ପଣ ଖଦଇ ତୁଳି ଆସି ହେ आहे आसी गोदावरी नदी से स्नान कला पसी है आहे पसी
आज आहे काल नाही पिले नाही এই অবনবনস্তরে পুরি মনুষ্যর পদচিহ্ন যায় যায় পঞ্চবটিକୁ ଯାଏ ଦେଖି ଆସେ কোণ ବାହାରିଥିବ पद छंचरीण से मने बितारोई है बितारोई मनुष्यर पद चिन्ह पड़ीला तो काही है आहे काही
ଆସିଅଛ ତୁମର ପରିଚୟ ସାଙ୍ଗେ ସାଙ୍ଗେ ଏ ଯୁବତୀର ପରିଚୟ ମଧ୍ୟ ଦିଅ। ଠିକ୍ ଅଛି ସୁନ୍ଦରୀ, ଏବେ ମୋର ପରିଚୟ ଶୁଣ। ଶ୍ରୀରାମ ବୋଲନ୍ତି ଗୋ ଯୋଧ୍ୟାମ୍ଭ ଘର ସୂର୍ଯ୍ୟ ବଂଶେ ଜାତ ଦଶରଥଙ୍କ କୁମାର। जननी गोकौशल्या महादेव। मोहर जननी गोकौशल्या दशरथ घर निशु मित्राए शत्रुघ्न
ସଦା ଶିବ ନାଶ ଯାଉ ମୋ ମୋର ପରିଚୟ ତ ପାଇଗଲ ସୁନ୍ଦରୀ। ଯୁବକ ଏବେ ତୁମେ କେଉଁ ଦେଶରୁ ଆସିଅଛ ତୁମର ପରିଚୟ ମୋତେ ଠିକ ଅଛି ଯୁବକ, ଆପଣଙ୍କର ପରିଚୟ ତ ପାଇଯାଇଛି। ଏବେ ମୋର ପରିଚୟ ଶୁଣନ୍ତୁ, ମୁଁ ଗୋଟି ଗୋଟି ପ୍ରଦାନ କରୁଛି। ନିଶ୍ଚୟ ସୁନ୍ଦରୀ। ଯୁବକ ଶ୍ରୀପଣଖା ବୋଲେ ମୁଁ ହନ ବନେଥିଲି। ଯୁବକ ତୁମ୍ଭ ରୂପ ଦେଖି ରାମ ଏଠକୁ ଆଇଲି। ଏ ମୋହର ଦିବ୍ୟ ରୂପ ଯୁବକ, ଏ ମୋହର ଦିବ୍ୟ ରୂପ ଦେଖ ରଘୁପତି। ଚନ୍ଦ୍ର ସୂର୍ଯ୍ୟ ପରାଜମ ହର ମୁଖ ଜ୍ୟୋତି। নয়ন সদিরে যেবে চাহিবনি রেখি, স্বর্গর দেবতা মানে আসবে মোহিকি। এবে নিকুচারি মোর যুবক শুণ, ଏବେ ନିକୁଚାରେ ମୋର ଅମୃତ ପୁରୀଛି। ସୀତାକୁ ଛାଣି ନ ଭୋଗ କର ରଘୁପତି। ରୂପ ଗୁଣ ନିନ୍ଦିବାକୁ ନାହିଁ ଆଉ କିଛି, ତତେ ଦେଖି ମଦନ ମୋ ଅଙ୍ଗେ ପିଜୁଅଛି। এতে কহি শ্রীপণখা দর হাসি হয়ে বেনিজনর বসন দেল পখ সাই। আস আস হে শ্রীরাম ঘর হে রমণ, বলে সদা শিব যাও এক মকসণা। ଯୁବକ ଆସ, ବିଲମ୍ବନ କରେ ନା, ଶୀଘ୍ର ଆସ। ନା ସୁନ୍ଦରୀ ନା, ଯୁବକ ତୁମେ ତୁମ ମନରେ ଯେଉଁ କଥା ଭାବୁଛ ସୁନ୍ଦରୀ, ଯୁବକ ସେହି କଥା ମୋ ପକ୍ଷରେ ଅସମ୍ଭବ ସୁନ୍ଦରୀ। ଶ୍ରୀରାମ ବୋଲନ୍ତି ତୁ ଗೋ ଶୁଣ ନାରୀ ବର, ସୀତା ବିନୁ ଆନ ନେତ୍ର ନ ପଡ଼ଇ ମୋର।
অবতার হইব হইব ভারিয়া ମୁଁ ତ ବିବାହିତ ସୁନ୍ଦରୀ ଯିବ କା ତୁ ପାରିଛୁ ଯେବେ ଲକ୍ଷ୍ମଣ ପାଶକୁ ଚାଲିଯା ସୁନ୍ଦରୀ ଠିକ ଅଛି ଯିବ କା ତାହେଲେ ମୁଁ ଲକ୍ଷ୍ମଣ ପାଶକୁ ଯାଏ କାହିଁକି ବିଲମ୍ବ କରିବି ଶୀଘ୍ର ଯାଏ ତାହା ଶୁଣି ଶୂର୍ପଣଖା ବେଗେ ଚଲେ ଗଲା पसरी जाई पर बिसहेला धीरे बसे बोलाई है सोड़ा सौमित्री आशा हो लक्ष्मण मते करो हे रमणा बोले सदा से बजाओ एका मोकसणा बका आसा विलंब न करे ना शीघ्र आसा ନା ସୁନ୍ଦରୀ ନା ଯିବକା ଦିଶୁଅଛୁ କେଡ଼େ ସୁନ୍ଦର ହେଲେ କରମ ତୋର କିନାର ଭାର ଯିବକା ପ୍ରେମ ଭିକ୍ଷା ପାଇଁ ଚାଲି ଆସିଲୁ ସୁନ୍ଦରୀ ଯିବକା ମୋରି ପାଖକୁ କରମ ତୋର କିନାର ଖାର କି ଯୋଗେ ଆସିଲୁ ଆରେ ସୁନ୍ଦରୀ ବେগে ବେগে যা যা এঠু ফেরি রে সুন্দরী বেগে বেগে যা যা এঠু ফেরি করম তোর কিনার খার কি যোগে আসিলু আরে সুন্দরী বেগে বেগে যা যা এঠু ফেরি রে সুন্দরী বেগে বেগে যা যা এঠু ফেরি রতন পরি শ্রীজা পধারি সুন্দরী ଯିବକା রতন পরি শ্রীজা পধারি
ଭାରି ତାହାକୁ ଛାଡ଼ିଲୁ ସୁନ୍ଦରୀ ତାହାକୁ ଛାଡ଼ିଲୁ ମୁଁ କାଚ ବୋଲି ଜାଣି ନ ପାରି ମୋ ପାଖେ ଆସିଲୁ ଆରେ ସୁନ୍ଦରୀ ବେগে ବେগে ଯା ଯା ଏଠୁ ଫେରି ରେ ସୁନ୍ଦରୀ ବେগে ବେগে ଯା ଯା ଏଠୁ ଫେରି ଭାରି ଜାତ ମୋହର ନାହିଁଟି ଦରକାର ଭାରି ଜାତ ମୋହର ନାହିଁଟି ଦରକାର କି ସୁଖ ପାଇବୁ ମୋହରି ରେ ସୁନ୍ଦରୀ ବେগে ବେগে ଯା ଯା ଏଠୁ ଫେରି ରେ ସୁନ୍ଦରୀ ବେগে ବେগে ଯା ଯା ଏଠୁ ଫେରି ଭାଇଙ୍କ ସେବା କରିବା ପାଇଁ ସୁନ୍ଦରୀ ଶିବକା ଭାଇଙ୍କ ସେବା କରିବା ପାଇଁ ବନକୁ ଆସିଅଛି ସୁନ୍ଦରୀ ବନକୁ ଆସିଅଛି ପଥ ଶ୍ରମରେ ଶରୀର ମୋର ଜ୍ଞାନ ନାହିଁ କିଛି ଆରେ ସୁନ୍ଦରୀ ବେগে ବେগে ଯା ଯା ଏଠୁ ଫେରି ରେ ସୁନ୍ଦରୀ ବେগে ବେগে ଯା ଯା ଏଠୁ ଫେରି ଦିନ ରାତି ମୋହର ନାହିଁଟି ଅବସର ଦିନ ରାତି ମୋହର ନାହିଁଟି ଅବସର କି ସୁଖ ପାଇବୁ ମୋହରି ରେ ସୁନ୍ଦରୀ ବେগে ବେগে ଯା ଯା ଏଠୁ ଫେରି ରେ ସୁନ୍ଦରୀ ବେগে ବେগে ଯା ଯା ଏଠୁ ଫେରି ତତେ କି କଲା ବନ ଚାରିରେ ଜଟା ଧରି ତତେ କି କଲା ବନ ଚାରିରେ ଜଟା ଧରି ତିରୁପ ଦେଖିଲେ ଆଷାଢ଼ ତରଲେ ଶିବକା ସୁନ୍ଦରୀ ତିରୁପ ଦେଖିଲେ ଆଷାଢ଼ ତରଲେ ଦୟା ଚାହୁଁଛି ମୋ ଜଲି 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 ଜଟା ଧରି
ଶିବକା ସୁନ୍ଦରୀ ମାରୁଛି ଏକା ମଶାର ମନ ହୁଏ ଅସ୍ଥିର ଏ ଦେହ ଯାଉଛି ଜଲି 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 ଚଟାକ ଦିଶୁଅଛ ରାଜକୁମାର ପରି ହେଲେ ଏଇ ଜ୍ୟୋତି ବେଶ କାହିଁକି ଧାରଣ କରିଅଛ? କଣ କରିବୁ ସୁନ୍ଦରୀ? ଶିବକା ଅଯୋଧ୍ୟାରେ ପିନ୍ଧୁଥିଲୁ ପାଟ ପୀତାମ୍ବରୀ ହେଲେ ଏ ବନସ୍ତ ମଧ୍ୟରେ ପାଟ ପୀତାମ୍ବରୀ ଶୋଭା ପାଇବ? ଶିବକା ନା ସୁନ୍ଦରୀ ନା, ଆମ୍ଭକୁ ଶୋଭା ପାଇବ ନାହିଁ। ଶିବକା ପିତା ସତ୍ୟ କେବେ ପାଳନ ହେବ? ଆମ୍ଭେ ପୁଣି ଅଯୋଧ୍ୟାକୁ ଯିବୁ। ସେହି ଦିନକୁ ଅପେକ୍ଷା କରିଅଛୁ ସୁନ୍ଦରୀ। ଶିବକା ଆଉ ଗୋଟାଏ କଥା କହୁଅଛି ସୁନ୍ଦରୀ, ମନ ଦେଇ ଶୁଣ। ଏହା ଶୁଣି ଲକ୍ଷ୍ମଣ ଯେ ବୋଲନ୍ତି ବଚନ ଗো, ସେ ବଚନ চল
ସୁନ୍ଦରୀ ସୀତା ମୋର ଜୀବନ ଧନ ତା ବିନୁ କେହି ନାହିଁ ଅନ୍ୟ ହଁ ସୁନ୍ଦରୀ ସୀତା ମୋର ଜୀବନ ଧନ ତା ବିନୁ କେହି ନାହିଁ ଅନ୍ୟ ଶ୍ୟାମ ଦେହେ ମୋର ସୁନା ଦେହ ସୀତା ଶ୍ୟାମ ଦେହେ ମୋର ସୁନା ଦେହ ସୀତା ଛୋଟକେ ବାସନା ପ୍ରଣୟ ରୀତି ଗୋ କଥା ମାନ ରାଜକୁମାରୀ ଗୋ କଥା ମାନ ରାଜକୁମାରୀ ସୀତା ମୋର ଗଜ ମୁକୁତା ହଁ ସୁନ୍ଦରୀ କାଚ ମାଲି ତୁ ରାଜା ସୁତା ସୀତା ମୋର ଗଜ ମୁକୁତା କାଚ ମାଲି ତୁ ରାଜା ସୁତା ତୁ ରାଜକୁମାରୀ ମୋହି ବନଚାରୀ ତୁ ରାଜକୁମାରୀ ମୋହି ବନଚାରୀ କେମନ୍ତେ ଘଟିବ ତୋ ମନ କଥା ଗୋ କଥା ମାନ ରାଜକୁମାରୀ ଗୋ କଥା ମାନ ରାଜକୁମାରୀ ସୁନ୍ଦରୀ ତୁ ଯେଉଁ ଅଭିପ୍ରାୟ ନେଇକି ମୋ ନିକଟକୁ ଆସିଥିଲୁ ସେହି ନିକଟରେ ତୁ ଫେରିଯା ସୁନ୍ଦରୀ ତୁ ଫେରିଯା না যুবক না এই যে ছাড়ি রাম করু অকারণ অকারণ সীতাকু খাইলে তো সরিব বড় পণ বড় পণ এতে কহিনি জরূপ ধরে রাখা শোনে রাখা
কহুছি শান্ত হয়ে যা রাক্ষসী দেখিণ শ্রী রামচন্দ্র হেলে ক্রোধ ভর বলে সদা শিব মতে রখ চাপ ধর আশ্চর্য হইল মনের ঘুকুল বেগ করি ছাবু কুরাইলে সৌমিত্রী বলন্ত হেল পড় তো শুণ মোর নাস্তি করন্তে পপ করে রাখা শোন সীতাঙ্কু যে ডরাউছিল পড় তু যা চক্র প্রায় করিল ভুলাইবেনি বা হাই লক্ষণ নাস্তিকা শ্রবণে বেগেছে তো হয়ে হায় বলে সদাশিব ভাই প্রধান কর ভাই লক্ষ্মণ আজ্ঞা ভাই সীতাঙ্কু যে ডরাউছি সেই রাক্ষসী ভাই তুমি শীঘ্র নাশা মন ছেদন কর ভাই যথা আজ্ঞা ভাই এ হাত শুনি লক্ষ্মণ যে বেগে চলে গলে সুর্পণখা মুখ চাহি বচন বইলে সামান্য তু ভাবুছু আমি ଆମେ ବେନି ଭାଇ ଅଟୁ ସ୍ୱୟଂ ନାରାୟଣ ସୀତା ସତୀ ଅଟନ୍ତି ଯେ ଲକ୍ଷ୍ମୀ ତାହାକୁ ତୁ ଭୋଗିବାକୁ କଲୁ ରାକ୍ଷସୁଣୀ ଛାର ରାକ୍ଷସୁଣୀ
ପାଇବୁ ତ ତୋ ଶାସ୍ତି। ଛାଡ଼ି ଦିଅ ଲକ୍ଷ୍ମଣ, ଛାଡ଼ି ଦିଅ। ନା ମାତା ନା। ହେ ସ୍ୱାମୀ, ତୁମ୍ଭେ ଲକ୍ଷ୍ମଣଙ୍କୁ କୁହ ସେହି ରାକ୍ଷସୀଙ୍କୁ ଛାଡ଼ିଦେବେ। ଭାଇ ଲକ୍ଷ୍ମଣ ଛାଡ଼ି ଦିଅ ଭାଇ। ଭାଇ ଦେଖି କରି ସୀତାରାମ ହରଷ ହୋଇଲେ, ଲକ୍ଷ୍ମଣ ମୁଖକୁ ଚାହିଁ ବଚନ ବୋଇଲେ। ଛାଡ଼ି ଦିଅ ଲକ୍ଷ୍ମଣ ହେ, ଛାଡ଼ି ଦିଅ ଲକ୍ଷ୍ମଣ ହେ, ଯାଉ ସେ ପଳାଇ, ଯାଉ ସେ ପଳାଇ। ଅନୁରୂପେ ଶାସ୍ତି ପାଇଲା ତ ସେଠି। প্রাণে নাশ করো নাহি, স্ত্রী বধ হেব। সর্বনাশ হইব প্রভু, দ্রুত বুড়িব। ভাই লক্ষ্মণ সে তো দোষ অনুরূপে শাস্তি পাই সারিছি ভাই, সে তাকে ছাড়ি দিও ভাই। ঠিক ଅଛି ଭାଇ। ରାମ ଆଜ୍ଞା